ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଡେଙ୍ଗୁ ସଚେତନତା ଓ ଭ୍ରାନ୍ତି ଦୂରୀକରଣ କାର୍ଯ୍ୟକ୍ରମର ପଞ୍ଚମ ଦିବସ। ଯଦିଓ ଆମେ ଆଜି ପର୍ଯ୍ୟନ୍ତ ବିଗତ 4 ଦିନରେ ଡେଙ୍ଗୁ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ସନ୍ଦେହ ମୋଚନ କରି ଆସିଛୁ, ତେବେ ଗୋଟିଏ କଥା ଜାଣିବା ଯେ ଇଏ ହେଉଛି ବର୍ଷା ଦିନ। ବର୍ଷା ଦିନେ ସାଧାରଣତଃ ଆମ ଅଞ୍ଚଳରେ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ଦେଖା ଦେଇଥାଏ, ଯେମିତିକି ଡାଇରିଆ ହେଲା, ମ୍ୟାଲେରିଆ ହେଲା, ଡେଙ୍ଗୁ ହେଲା, ଅନ୍ୟାନ୍ୟ ରୋଗ ମଧ୍ୟ ତା ସହିତ ଆତ୍ମପ୍ରକାଶ କରି ଚାଲିଛି। ଏହି ସବୁକୁ ବିଚାରକୁ ନେଇ ଅତୀତରେ ଆମର ବିଜ୍ଞ ପୂର୍ବପୁରୁଷମାନେ, ମୁନି ଋଷିମାନେ, ସେମାନେ ଚାତୁର୍ମାସ୍ୟ ବ୍ରତର ପଦ୍ଧତି ଅବଲମ୍ବନ କରୁଥିଲେ, ଯେତେବେଳେ କି ସ୍ୱଳ୍ପ ଆହାର, ସାତ୍ତ୍ୱିକ ଆହାର, ବିଶ୍ରାମ, ବାହାରେ ବେଶୀ ବୁଲାବୁଲି ନ କରିବା, ଏସବୁ ଆମର ପଦ୍ଧତି ପ୍ରଚଳିତ ଥିଲା। ଏସବୁ ବିଜ୍ଞାନ ଭିତ୍ତିକ। ଆପଣ ଦେଖୁଥିବେ ଯେ ଆମେ ଏଇ ଡେଙ୍ଗୁ ବିଷୟରେ ଚର୍ଚ୍ଚା କରିବା ଭିତରେ ଆଉ ଗୋଟିଏ ରୋଗ ଆମ ନଜରକୁ ଆସିଲାଣି, ସେ ହେଉଛି ସ୍କ୍ରବ୍ ଟାଇଫସ୍। ସେମିତି କିଛି ଅଞ୍ଚଳରେ ଲେପ୍ଟୋସ୍ପାଇରୋସିସ୍ ଭଳି ଆଉ ଗୋଟିଏ ରୋଗ ମଧ୍ୟ କିଛି କିଛି ଦେଖାଦେଉଛି। ଏସବୁ ଜିନିଷ ଆମ ପାଇଁ ଏଇ ବର୍ଷା ଦିନେ ସାଧାରଣତଃ ଜୁଲାଇ ମାସରୁ ଆରମ୍ଭ କରିକିରି ଅକ୍ଟୋବର ମାସ ପର୍ଯ୍ୟନ୍ତ ଏ ଭିତରେ ତାର ପ୍ରାଦୁର୍ଭାବ ଦେଖାଦେଇଥାଏ। ତେବେ ଡରିବାର ଏଥିରେ କିଛି ନାହିଁ। ଆମେ ଯଦି ଟିକେ ସତର୍କ ରହିବା, ସେ ବିଷୟରେ ସଚେତନ ରହିବା, ସାବଧାନ ରହିବା, ତାହେଲେ ନିଶ୍ଚିତ ଭାବରେ ସେଥିରୁ ନିଜକୁ ରକ୍ଷା କରିପାରିବା। ଆଜି ଆମ ସହିତ ଏଠି ଉପସ୍ଥିତ ଅଛନ୍ତି ଆମର RMRC ଭୁବନେଶ୍ୱରର ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି। ତାଙ୍କୁ ମୁଁ ଆପଣଙ୍କ ତରଫରୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍ ନମସ୍କାର। ସେ ଆଜି ଆପଣମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେବେ। ମ୍ୟାଡ଼ାମ୍ ପାଖକୁ ପ୍ରଥମ ପ୍ରଶ୍ନ ନେଇକରି ଯିବା। ଡେଙ୍ଗୁର ଭୂତାଣୁ ଇଏ ରୋଗର କେଉଁ ଅବସ୍ଥାରେ ସହଜରେ ଚିହ୍ନଟ ହେବା ସହଜ? କାହିଁକି ନା କିଛି ଲୋକ ପଚାରୁଛନ୍ତି ଯେ ଆମେ ଡେଙ୍ଗୁର ଲକ୍ଷଣ ଥାଇକିରି ମଧ୍ୟ ପରୀକ୍ଷା କରୁଛୁ, କିନ୍ତୁ ଡେଙ୍ଗୁ ସେଥିରେ ବାହାରୁନି, ଆମେ ସେଥିରେ ସଂକ୍ରମିତ ହେଇଛୁ କି ନାହିଁ ନିଶ୍ଚିତ ହେଇପାରୁନୁ, ଲୋକଙ୍କ ମନରେ ଗୋଟେ ସନ୍ଦେହ ରହୁଛି। ତେଣୁ ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଯେ ରୋଗର ପ୍ରକୃତରେ କେଉଁ ଅବସ୍ଥାରେ ଯଦି ଆମେ ରକ୍ତ ପରୀକ୍ଷା କରିବା ତାହେଲେ ଡେଙ୍ଗୁ ଚିହ୍ନଟ ସହଜ ହେବ। ପ୍ରଥମେ ଆପଣଙ୍କୁ ଧନ୍ୟବାଦ ମୋତେ ଆଜି ଏ ସୁଯୋଗ ଦେଇଥିବାରୁ। ଏବଂ ଆପଣଙ୍କର ପ୍ରଥମ ପ୍ରଶ୍ନ ଯାହାକି ଡେଙ୍ଗୁ ଭୂତାଣୁକୁ ଆମେ କିପରି ଭାବରେ ଚିହ୍ନଟ କରିପାରିବା, ଏଠି ମୁଁ ଖାଲି ଟିକେ ଡେଙ୍ଗୁ ଭୂତାଣୁ ବିଷୟରେ ଗୋଟେ କହିବି କିଛି, ଯେ ଡେଙ୍ଗୁ ହେଉଛି ଏକ RNA virus. ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାଇରସ୍ ବା ଯାହାକି ଏକ ଆଣ୍ଟିଜେନ୍, ଏବଂ ଇଏ ଯେତେବେଳେ ହୋଷ୍ଟ ମଧ୍ୟରେ ବା ମଣିଷ ଶରୀର ମଧ୍ୟରେ ପ୍ରବେଶ କରେ, ସେ ଗୋଟେ ଇମ୍ୟୁନ୍ ମେକାନିଜିମ୍ କ୍ରିଏଟ୍ କରେ, ଯାହାଦ୍ୱାରା କି ଆଣ୍ଟିବଡି ମଧ୍ୟ ଶରୀରରେ ପ୍ରଡ୍ୟୁସ୍ ହେଇଥାଏ। ତ ଏଠି ମୁଁ କହି ରଖିବି ଯେ ଡେଙ୍ଗୁ ଭୂତାଣୁକୁ ଯଦି ଆମେ ଆକ୍ୟୁଟ୍ ଫେଜ୍ ବା ପ୍ରଥମ ଯେତେବେଳେ ମଣିଷକୁ ଜ୍ୱର ହେଉଛି, ଜଣଙ୍କୁ ଯଦି ଜ୍ୱର ହେଲା ବା କୌଣସି ପ୍ରକାର ସିମ୍ପଟମ୍ ଆସିଲା, ସେହି ସମୟରେ ଯଦି ଆମେ ରକ୍ତ ନେବା, ତାହେଲେ ଆମେ 2 ପ୍ରକାର ଟେଷ୍ଟ କରୁ। ଗୋଟେ ଯାହାକୁ ଆମେ କହୁ NS1 antigen test, ଏବଂ ଆଣ୍ଟିଜେନ୍ ଟେଷ୍ଟ ସବୁ ଭାଇରାଲ ଜନିତ ଜ୍ୱର ଭଳିଆ ଏଇଥିରେ ମଧ୍ୟ ଆମେ ପ୍ରଥମ 5 ଦିନ ମଧ୍ୟରେ ଯଦି ଟେଷ୍ଟ କରିପାରିଲେ, ତାହେଲେ ଆମେ ନିଶ୍ଚିତ ଭାବରେ ଏଇ NS1 antigen ଦ୍ୱାରା ଧରିପାରିବା ରୋଗଟିକୁ। କାହିଁକି ନା ସେତେବେଳେ ଆକ୍ୟୁଟ୍ ଭାଇରେମିଆ ବା ଭାଇରସଟା ବ୍ଲଡ଼ରେ ରେପ୍ଲିକେଟ୍ କରୁଥାଏ ବା ବଢ଼ୁଥାଏ। ତେଣୁ 0 ପ୍ରଥମ ଦିନରୁ 5 ଦିନ ମଧ୍ୟରେ ଡେଙ୍ଗୁ ଭୂତାଣୁକୁ NS1 test ଦ୍ୱାରା ଜାଣିପାରିବା ସହଜ। ଏବଂ 5 ଦିନରୁ 7 ଦିନ ପରେ ଯଦି ଟିକେ ଆମର ଡେରି ହେଇଯାଏ, ତାହେଲେ ଯେହେତୁ ଏଇଟା ଗୋଟେ ଭାଇରସ୍, ଇଏ ମଣିଷ ଶରୀରରେ ପଶି IgM ବା ପ୍ରଥମ ଇମ୍ୟୁନୋଗ୍ଲୋବୁଲିନ୍ ଯାହା ଆମେ କହୁ ତିଆରି କରିଥାଏ। ଏବଂ 5 ଦିନ ପରେ ଯଦି ଆମକୁ ଜାଣିବାକୁ ହୁଏ, ତାହେଲେ ଆମେ IgM test କରିବା। ଏବଂ ଏଇ IgM ଅନ୍ତତଃ 2 ମାସ ପର୍ଯ୍ୟନ୍ତ ମଣିଷ ଶରୀରରେ ଥାଏ। ଏବଂ 60 ଦିନ ପରେ ଆମେ ଜାଣିବାକୁ ହେଲେ ଆମକୁ IgG test କରିବାକୁ ପଡ଼େ। ତେଣୁ ମୁଁ ଏଠି କହିବି ଯେ ପ୍ରଥମ 7 ଦିନ ମଧ୍ୟରେ NS1 antigen test କରିବାଟା ଦରକାର। ଆମେ ଜାଣିଲେ ଯେ 2 ପ୍ରକାର ଯେଉଁ ପରୀକ୍ଷା ଅଛି, ସେ ପରୀକ୍ଷା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ତାର ସମୟ ଅବଧି ଅଛି, ଯେଉଁଥିରେ କଲେ ଆମକୁ ଡେଙ୍ଗୁର ଚିହ୍ନଟ କରିବା ଭାରି ସହଜ। ଆଚ୍ଛା, ଏ କଥା ଆପଣ କହିଲେ ଯେ ତାର ଇମ୍ୟୁନୋଗ୍ଲୋବୁଲିନ୍ ଯେଉଁ ତିଆରି ହେଉଛି ସେ 5ରୁ 7 ଦିନ ପରେ ଥାଏ ଏବଂ ମାସେ ପର୍ଯ୍ୟନ୍ତ ପାଖାପାଖି ରହୁଛି। କିନ୍ତୁ ରୋଗୀ ଦେହରେ ଏଇ ଭୂତାଣୁ ଥରେ ପ୍ରବେଶ କଲେ କେତେ ଦିନ ପର୍ଯ୍ୟନ୍ତ ଭୂତାଣୁଟା ରୋଗୀ ଦେହରେ ରହୁଛି? ଏଠି ମୁଁ କହି ରଖେ, ଯେଉଁ ଡେଙ୍ଗୁ ଭୂତାଣୁର ଯେଉଁ ବି ଯାହା ବି କମ୍ପ୍ଲିକେସନ୍ ହୁଏ, ସେଇଟା ଡେଙ୍ଗୁ ଭୂତାଣୁ ଯୋଗୁଁ ହୁଏ ନାହିଁ, ବରଂ ଡେଙ୍ଗୁ ଭୂତାଣୁ ଯେଉଁ ହୋଷ୍ଟ ଆଉ ଇମ୍ୟୁନିଟି ଯେଉଁ ରିଆକ୍ସନ୍ ହୁଏ, ପାଥୋଜେନ୍ ହୋଷ୍ଟ ଯେଉଁ ଇମ୍ୟୁନ୍ ରିଆକ୍ସନ୍, ତା ଯୋଗୁଁ ଆମେ ସିଭିୟର ଡେଙ୍ଗୁ ହଉ ବା ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ ହଉ ବା ଡେଙ୍ଗୁର ଯେଉଁ ଲିଭରକୁ ଆଫେକ୍ଟ କରେ ଦେଖିଥାଉ। ତେଣୁ ଆକ୍ୟୁଟ୍ ଭାଇରେମିଆ ମୁଁ ଯେମିତି କହିଲି, ଆମେ 0ରୁ 7 ଦିନ ମଧ୍ୟରେ ଭାଇରସଟା ରେପ୍ଲିକେଟ୍ କରୁଥାଏ। କିନ୍ତୁ ଭାଇରସ ଥରେ ରେପ୍ଲିକେଟ୍ କଲା ପରେ ମଣିଷ ଶରୀରରେ ଯେଉଁ ଇମ୍ୟୁନୋଗ୍ଲୋବୁଲିନ୍ ଗୁଡ଼ିକ ପ୍ରଡ୍ୟୁସ୍ କରେ, ସେଇ ଇମ୍ୟୁନୋଗ୍ଲୋବୁଲିନ୍ ଆଉ ହୋଷ୍ଟ ସେଲ୍ ବା ମଣିଷର ସେଲ୍ ମଧ୍ୟରେ ଯେଉଁ ଇଣ୍ଟରାକ୍ସନ୍ ହୁଏ, ତାହାଦ୍ୱାରା ହିଁ ସମସ୍ତ ପ୍ରକାର କମ୍ପ୍ଲିକେସନ୍ ହେଇଥାଏ। ତେଣୁ ଆମକୁ ଯଦି ଜାଣିବାକୁ ହେବ ଯେ ଭୂତାଣୁ କେତେ ଦିନ ପର୍ଯ୍ୟନ୍ତ ରହେ, ତ ମୁଁ କହିବି 0ରୁ 7 ଦିନ ପର୍ଯ୍ୟନ୍ତ ଆକ୍ୟୁଟ୍ ଫେଜ୍ରେ ଭାଇରେମିଆ ଥାଏ, କିନ୍ତୁ ତାର ଇଫେକ୍ଟଟା ଚାଲିଥାଏ ଯେହେତୁ ଆଇଜିଏମ୍ ମଣିଷ ଶରୀରରେ ଅଲରେଡ଼ି ପ୍ରଡ୍ୟୁସ୍ ହେଇଯାଇଛି। ବହୁତ ସୁନ୍ଦର କଥା ମ୍ୟାଡ଼ାମ୍। ଆଚ୍ଛା, ଆମର ଗ୍ରାମାଞ୍ଚଳରେ ଯଦିଓ ଡେଙ୍ଗୁର ପ୍ରାଦୁର୍ଭାବ କମ୍ ଦେଖାଯାଉଛି, ସହରାଞ୍ଚଳରେ ଏହାର ପ୍ରାଦୁର୍ଭାବ ଅଧିକ, ତଥାପି ଗ୍ରାମାଞ୍ଚଳରେ ମଧ୍ୟ କିଛି କିଛି କେସେସ୍ ରିପୋର୍ଟ ହେଉଛି। ତେବେ ଗ୍ରାମାଞ୍ଚଳରେ ଯଦି ଏଇ ପ୍ରକାର ରୋଗର ଲକ୍ଷଣ ଦେଖାଯାଏ, ସେମାନେ କେଉଁଠି କେମିତି ଟେଷ୍ଟ କରିବେ? ଯେ ଆଗରୁ ଗୋଟେ ଆମର ଧାରଣା ଥିଲା ଡେଙ୍ଗୁ କେବଳ ସହରାଞ୍ଚଳର ରୋଗ, ଯାହାକି ସତ ନୁହଁ ଏବେ। କାରଣ ଏବେ ଚାରିଆଡ଼େ ଆମେ ଗାଁ ହଉ ସହର ହଉ ସବୁଠି ଆମର ଆମେ ଆଗେଇ ଚାଲିଛେ ଆଗକୁ। ତେଣୁ ଆମର ଯେହେତୁ ଡେଭଲପ୍ କରୁଛେ, ତେଣୁ ଆମର କନଷ୍ଟ୍ରକ୍ସନ୍ ଚାଲିଛି, ଲୋକମାନେ ମଧ୍ୟ ଗାଁରୁ ସହରକୁ, ସହରରୁ ଗାଁକୁ ମୋବିଲିଟି ମଧ୍ୟ ଆମର ବହୁତ ବଢ଼ିଯାଇଛି, ଯାହାଫଳରେ ଆମେ କହିପାରିବାନି ଯେ ଗାଁ ଲୋକମାନେ ବା ହଉ ବା ସହର ଲୋକମାନେ ହଉ କୌଣସି ପର୍ଟିକୁଲାର କଣ୍ଡିସନ୍। ଯେମିତି ଆପଣ କୋଭିଡ଼ରେ ଦେଖିଲେ, ଯଦିଓ ଗୋଟିଏ ଦେଶରୁ ଆରମ୍ଭ ହେଇଥିଲା, ସମଗ୍ର ବିଶ୍ୱ ଏହା ଦ୍ୱାରା ଆଫେକ୍ଟେଡ଼ ହେଲା। ତେଣୁ ଗାଁ ହଉ ବା ସହର ହଉ, ମୁଁ କହିବି ସମସ୍ତେ ଡେଙ୍ଗୁକୁ ମାନେ ଡେଙ୍ଗୁ ପାଇଁ ପ୍ରବଣ ବା ନିଶ୍ଚିତ ଭାବରେ ଡେଙ୍ଗୁକୁ ସସେପ୍ଟେବଲ୍। ଏବଂ ଗାଁ ଅଞ୍ଚଳରେ ଯେଉଁ ଆପଣମାନେ କହିଲେ, ଆମ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଆ ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। କୌଣସି ବ୍ୟକ୍ତିଙ୍କୁ ଯଦି ଜ୍ୱର ହେଉଛି ବା କୌଣସି ପ୍ରକାର ସିମ୍ପଟମ୍ ବା ଲକ୍ଷଣ ଦେଖାଯାଉଛି, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ନିଜର ପାଖରେ ଥିବା ଆମର ଯେଉଁ ପିଏଚ୍ସିକୁ ଯାଇ ରକ୍ତଟି ଦେଇଦେବା ଦରକାର। ସେଠି ଟ୍ରେଣ୍ଡ ଲାବୋରେଟୋରୀ ଟେକ୍ନିସିଆନ୍ ମାନେ ଅଛନ୍ତି, ଯେଉଁମାନେ କି ରକ୍ତ ସଂଗ୍ରହ କରି ସିଏସ୍ ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଯାହାକି ସେଣ୍ଟିନେଲ୍ ସାଇଟ୍, ଆମର ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଗୋଟେ ଗୋଟେ ସେଣ୍ଟିନେଲ୍ ସାଇଟ୍ ଅଛି, ଯେଉଁଠିକି ଏଲାଇଜା ପଦ୍ଧତି ଦ୍ୱାରା, ମୁଁ ଯେଉଁ କହିଲି ଏଲାଇଜା ପଦ୍ଧତି ଦ୍ୱାରା NS1 ଆଣ୍ଟିଜେନ୍ଟାକୁ ସେମାନେ ଡିଟେକ୍ଟ କରିପାରୁଛନ୍ତି। ତେଣୁ ମୁଁ କହିବି ଲକ୍ଷଣ ଆସିଲା କ୍ଷଣି ଆପଣମାନେ ନିକଟସ୍ଥ ପିଏଚ୍ସିକୁ ଯାଇ ବା ସିଏଚ୍ସିକୁ ଯାଇ ଲାବୋରେଟୋରୀ ଟେକ୍ନିସିଆନ୍କୁ ନିଜର ରକ୍ତ ଦେଇଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ରକ୍ତଟି ଆସି ସେଣ୍ଟିନେଲ୍ ସାଇଟ୍ରେ ଟେଷ୍ଟ ହେଇ ଆପଣମାନଙ୍କ ପାଖକୁ ରିପୋର୍ଟଟି ଦିଆଯିବ। ମ୍ୟାଡ଼ାମ୍, ଆମେ ଜାଣିଛେ ଏପର୍ଯ୍ୟନ୍ତ ଡେଙ୍ଗୁ ବିରୁଦ୍ଧରେ କୌଣସି ଟୀକା ଆବିଷ୍କୃତ ହେଇନାହିଁ। କୋଭିଡ଼ ଆସିବା ମାତ୍ରେ ବର୍ଷକ ଭିତରେ ଇଭେନ୍ ଆମର ଭାରତବର୍ଷରେ ମଧ୍ୟ ଆମେ ଟୀକା ଆବିଷ୍କାର କରିଦେଲେ। ତେବେ ଡେଙ୍ଗୁ ବିପକ୍ଷରେ ଟୀକା ଆସିବା ପାଇଁ ଏତେ ଅସୁବିଧା କାହିଁକି ହେଉଛି? ତାର କାରଣ ହେଲା ଡେଙ୍ଗୁର ଗୋଟିଏ, ଆପଣ ଜାଣିଥିବେ କୋଭିଡ଼ ହେଉଛି ଯଦିଓ ଷ୍ଟାର୍ଟ ହେଲା ଗୋଟେ ଜୁନୋଟିକ୍ ଡିଜିଜ୍ ହିସାବରେ, କିନ୍ତୁ ତାପରେ ଖାଲି ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିସନ୍ ହେଲା। କିନ୍ତୁ ଡେଙ୍ଗୁ ହେଉଛି ଗୋଟେ ଭେକ୍ଟର ବର୍ନ ଭାଇରାଲ ଫିଭର। ତୁମେ ଜାଣିପାରୁଥିବେ ଆପଣ, ଏଠି ଦୁଇ ଜଣଙ୍କର ତ ବହୁତ ଦରକାର ରହୁଛି, ଜଣେ ହୋଷ୍ଟ ବା ମଣିଷ ଏବଂ ଆଉ ଜଣେ ହେଲେ ମଶା। ଏ ଦୁଇ ଜଣଙ୍କର ରୋଲ୍ ଇକ୍ୱାଲି ଇମ୍ପୋର୍ଟାଣ୍ଟ ଆପଣଙ୍କର ଡେଙ୍ଗୁର ପ୍ରତିରୋଧକ ପାଇଁ। ଏବଂ ଭ୍ୟାକ୍ସିନ୍ ବିଷୟରେ ଯେଉଁ କହିଲେ, ଡେଙ୍ଗୁ ଭାଇରସର ଆମର 4ଟି ସିରୋଟାଇପ୍ ଅଛି। ସିରୋଟାଇପ୍ ଅର୍ଥ ତାଙ୍କର ଡିଫରେଣ୍ଟ ଆଣ୍ଟିଜେନ୍, ତାଙ୍କର ଯେଉଁ ଡେଙ୍ଗୁ ଭାଇରସ ଆଣ୍ଟିଜେନ୍ର 4ଟା ପ୍ରକାର ଅଛି, ଯାହାକୁ ଆମେ କହୁ ଡେନ୍ 1, ଡେନ୍ 2, ଡେନ୍ 3 ଏବଂ ଡେନ୍ 4। ଆମକୁ କାହିଁକି ଭ୍ୟାକ୍ସିନ୍ ଆମେ ବାହାର କରିପାରୁନୁ? କାରଣ ଆମକୁ ଏମିତି ଗୋଟେ ଭ୍ୟାକ୍ସିନ୍ ଦରକାର ଯେ 4ଟା ସିରୋଟାଇପ୍ ବିରୁଦ୍ଧରେ ଇକ୍ୱାଲି ଇଫେକ୍ଟିଭ୍ ଆଉ ଏଫିସିଏଣ୍ଟ ହେଇଥିବ, ଯାହାକି ଆମର କୋଭିଡ଼ ସହିତ ସେମିତି ନଥିଲା। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ, ମୁଁ ଗୋଟେ ଉଦାହରଣ ଦେବି, ଆର ବର୍ଷ ଓଡ଼ିଶାରେ ଡେଙ୍ଗୁ ସିରୋଟାଇପ୍ 1 ଖୁବ୍ ବୁଲୁଥିଲା, ସର୍କୁଲେଟ୍ କରୁଥିଲା, କିନ୍ତୁ ଏଇ ବର୍ଷ ଡେଙ୍ଗୁ 2 ବୁଲୁଛି। ଧରନ୍ତୁ ଆମେ ଗୋଟେ ଏମିତି ଭାବେ ଭ୍ୟାକ୍ସିନ୍ ବାହାର କରିବା ଯେ ଡେଙ୍ଗୁ 2 ପାଇଁ ହୁଏତ କାମ କରୁଥିବ, କିନ୍ତୁ ଡେଙ୍ଗୁ 1 ପାଇଁ ଯଦି କାମ ନ କରିବ, ତାହେଲେ ଇଏ ପ୍ରତିରୋଧକ ଅପେକ୍ଷା ଅଧିକ ଅସୁବିଧା କରିବ। କାହିଁକି? ଧରନ୍ତୁ ଆମେ ଗୋଟେ ଭ୍ୟାକ୍ସିନ୍ ଦେଲେ ଯାହାକି ଡେଙ୍ଗୁ 2 ବିରୁଦ୍ଧରେ ବେଶୀ ପ୍ରତିରୋଧକ ଶକ୍ତି ଅଛି, କିନ୍ତୁ ଡେଙ୍ଗୁ 1 ବିରୋଧରେ ତାର ନାହିଁ, ତ କ'ଣ ହେବ? ଯେତେବେଳେ ସେଇ ଲୋକକୁ ଡେଙ୍ଗୁ 1 ସିରୋଟାଇପ୍ ଥିବା ମଶା କାମୁଡ଼ିବ ଏବଂ ତା ଦେହରେ ଯେତେବେଳେ ସେଇ ଭାଇରସ୍ ରିପ୍ଲିକେଟ୍ କରିବ, ଏଇ ଆଣ୍ଟିବଡି ତା ସହିତ ମିଶି ସେଇ ଭାଇରସକୁ ଆହୁରି ବଢ଼ିବାରେ ସାହାଯ୍ୟ କରିବେ। ତେଣୁ ଏଇଟା ଗୋଟେ ସେମିତି ଗୋଟେ ଅତି ସହଜ ପ୍ରୋସେସ୍ ନୁହଁ ଯାହାଦ୍ୱାରା କି ଆମେ ଭ୍ୟାକ୍ସିନ୍ ବାହାର କରିପାରିବା। ଏବଂ ଏଠି କହି ରଖେ, ବ୍ରାଜିଲ ବା କିଛି କଣ୍ଟ୍ରି କ'ଣ କରିଛନ୍ତି, ଡେନଭାକ୍ସିଆ ଗୋଟେ ଭ୍ୟାକ୍ସିନ୍ ବାହାର କରିଛନ୍ତି, ଯାହାକି 4ଟା ସିରୋଟାଇପ୍ ଏଗେନଷ୍ଟରେ ଯଦିଓ ପ୍ରତିରୋଧକ, କିନ୍ତୁ କେଉଁଥିରେ 60%, କେଉଁ ସିରୋଟାଇପ୍ ଏଗେନଷ୍ଟ 80%, କେଉଁ ଏମିତି ଅଛି। ତ ଯାହାକି ଆମେ ଗୋଟେ ଏଫିସିଏଣ୍ଟ ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ପାଇପାରିନୁ, ଯାହାକି ଖାଲି ସୁବିଧା ହେବ, ଅସୁବିଧା ବେଶୀ କରିବ ନାହିଁ। ଆଚ୍ଛା, ଆମେ ଦେଖୁଛେ ଯେ ଏଇ ବର୍ଷା ଦିନ ହିଁ ଏଇ ଯେଉଁ 3-4 ମାସ ଧରି ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ ଡେଙ୍ଗୁର ପ୍ରାଦୁର୍ଭାବ ବେଶୀ ରହୁଛି। ଅନ୍ୟ ସମୟରେ ଆମ ରାଜ୍ୟରେ ପ୍ରାୟ ଡେଙ୍ଗୁ ଦେଖାଯାଉନି। ଆଚ୍ଛା, ସେଇ ସମୟରେ ଆମେ ଭାବୁଛେ ଯେ ଡେଙ୍ଗୁର ଭୂତାଣୁ ନିଶ୍ଚିହ୍ନ ହେଇଗଲେ ସମାଜରୁ, କିନ୍ତୁ ପରବର୍ତ୍ତୀ ବର୍ଷ ପୁଣି ମଶାଙ୍କ ଦେହରେ ପ୍ରବେଶ କରୁଛନ୍ତି ସେ, ଆଉ ପୁଣି ମଶା କାମୁଡ଼ିଲେ ଆମକୁ ଡେଙ୍ଗୁ ହେଉଛି। ସେ ଭୂତାଣୁ କେଉଁଠି ରହୁଛନ୍ତି ଆଉ କେମିତି ପୁଣି ମଶାଙ୍କ ଦେହକୁ ଆସୁଛନ୍ତି? ଏଇଠି ମୁଁ ଟିକେ କହି ରଖିବି ଯେ ଆମେ ଭାବୁଛେ କେବଳ ମନସୁନ୍ ବେଳେ ହିଁ ଡେଙ୍ଗୁ ହେଉଛି। ଡେଙ୍ଗୁର ମୁଁ କହିବି ଏଇ ସମୟଟା ଆକ୍ଟିଭ୍ ଟ୍ରାନ୍ସମିସନ୍ ସମୟ, ଏହା ଅର୍ଥ ନୁହଁ ଯେ ବାକି ସମୟରେ ଡେଙ୍ଗୁ ଜମା ନାହିଁ। ପ୍ରଥମ। ଦ୍ୱିତୀୟ କଥା ହେଲା, ଡେଙ୍ଗୁ ଯଦିଓ ମଣିଷ ଶରୀରରେ ଲକ୍ଷଣ ନାହିଁ, କିନ୍ତୁ ସେ ମଶା ଭିତରେ ତାର ଟ୍ରାନ୍ସମିସନ୍ ଚାଲି ରହିଛି, ଯେଉଁଟାକୁ ଆମେ କହୁ ଇଣ୍ଟର ଟ୍ରାନ୍ସମିସନ୍ ଫେଜ୍। ତ ଆପଣ ଯେଉଁ ସମୟଟା କହିଲେ ଯେ ସେଇ ସମୟରେ ଆମେ କାହିଁକି ବେଶୀ ଡେଙ୍ଗୁ ପାଉନା, କାରଣ ସେଇ ସମୟ ଭିତରେ ସେଇଟା ମଶା ମଧ୍ୟରେ ଥାଏ। ଏବଂ ମନେ ରଖନ୍ତୁ, ଜଣେ ମଶା ଇନଫେକ୍ଟେଡ୍ ହେବା ପାଇଁ ଗୋଟେ ଇନଫେକ୍ଟେଡ୍ ଲୋକକୁ ହିଁ କାମୁଡ଼ିବାକୁ ପଡ଼ିବ। ତେଣୁ ଜଣେ ବି ଯଦି ଇନଫେକ୍ଟେଡ୍ ହ୍ୟୁମାନ୍ ବିଙ୍ଗ ସେ ପାଇଗଲା, ତାହେଲେ ସେ ତାକୁ କାମୁଡ଼ିକି ନିଜ ପାଖରେ ଯଦି ସେ ଇନଫେକ୍ଟେଡ୍ ବ୍ଲଡ୍ ନେଇ ଆସିଲା, ଗୋଟେ ମଶା ଗୋଟେ ଦିନ 20ରୁ 25 ଲୋକଙ୍କୁ କାମୁଡ଼ି ପାରିବ। ତେଣୁ ଆପଣ ଏଠି ଭାବିପାରିବେ ଦ ସ୍କେଲ୍ ଅଫ୍ ଇନଫେକ୍ସନ୍। ତେଣୁ ଜଣେ ବି ଯଦି ଆମ ପାଖରେ ଇନଫେକ୍ଟେଡ୍ ଡେଙ୍ଗୁ ପେସେଣ୍ଟ ବା ଡେଙ୍ଗୁ ମଣିଷ ଆସିମ୍ପଟୋମାଟିକ୍, ମୁଁ କହୁନି ଯେ ସିମ୍ପଟୋମାଟିକ୍, କାରଣ ଆପଣ ଜାଣିଥିବେ ଗୋଟେ ଡେଙ୍ଗୁ ଡିଟେକ୍ଟ ହେବା ପଛରେ ଆଟଲିଷ୍ଟ 50 ଜଣ ଥିବେ ଯେଉଁମାନେ କି ଆସିମ୍ପଟୋମାଟିକ୍ ଡେଙ୍ଗୁ। ଏହା ଅର୍ଥ ନାହିଁ ଯେ ସମସ୍ତଙ୍କୁ ସିମ୍ପଟମ୍ ହେବ। ଏବଂ ରିସର୍ଚ୍ଚ କହୁଛି ଯେ ଯଦି ଡେଙ୍ଗୁ ସମସ୍ତଙ୍କୁ ଅଛି, ତା ଭିତରୁ କେବଳ 20% ଲୋକଙ୍କ ଦେହରେ ଆପଣ ସିମ୍ପଟମ୍ ଦେଖିବେ, ବାକି 80% ଲୋକଙ୍କ ଦେହରେ ସିମ୍ପଟମ୍ ନଥିବ। ତେଣୁ ଏଇ ମଶା ଯେତେବେଳେ ଆସିମ୍ପଟୋମାଟିକ୍ ଲୋକକୁ କାମୁଡ଼ିଥିବ ଏବଂ ତା ମଧ୍ୟରେ ଡେଙ୍ଗୁ ଭାଇରସ୍ ରେପ୍ଲିକେଟ୍ କରୁଛି, ତେଣୁ it is able to transmit। କିନ୍ତୁ ଆପଣ ଯେଉଁ ପଚାରିଲେ କାହିଁକି ମନସୁନ୍ ବେଳେ, ମନସୁନ୍ ବେଳେ ଆମର ବ୍ରିଡ଼ିଂଟା ଆହୁରି ଅଧିକା ହେଇଯାଏ, ଯାହାଫଳରେ କି ଗୋଟେ ମଶା, ମୁଁ ଯେମିତି କହିଲି, ଗୋଟେ ଦିନରେ ବହୁତ ଲୋକଙ୍କୁ କାମୁଡ଼ି ପାରିବ। ତେଣୁ ଗୁଡ଼ାଏ ମଶା ହେଇକି ଗୁଡ଼ାଏ ଯେତେବେଳେ ବ୍ରିଡ୍ କରିକି ବହୁତ ଲୋକଙ୍କୁ କାମୁଡ଼ିବେ, ଆମର ରିପୋର୍ଟିଂଟା ଅଧିକା ହୁଏ ଏବଂ ଅଧିକା ଟ୍ରାନ୍ସମିସନ୍ ହୁଏ। ତ monsoon is an active transmission period, କାହିଁକି ନା ମସ୍କିଟୋ ବ୍ରିଡ଼ିଂଟା ସେଇ ସମୟରେ ବହୁତ ଅଧିକା, ଯାହାଫଳରେ ଇନଫେକ୍ଟେଡ୍ ମଶା ଆହୁରି ବହୁତ ବଢ଼ି ବଢ଼ି ଚାଲେ। ଆଚ୍ଛା, ଇଏ ତ ଗଲା ମ୍ୟାଡ଼ାମ୍, ଡେଙ୍ଗୁ ବିଷୟରେ ଆଲୋଚନା କଲେ ଆମେ। ଏବେ କିଛି ଦିନ ହେଲା ଆମର ବରଗଡ଼ ଭଳି ଅନ୍ୟ କେତେକ ଜିଲ୍ଲାରେ ମଧ୍ୟ ଦେଖାଯାଉଛି ଯେ ସ୍କ୍ରବ୍ ଟାଇଫସ୍ ନାମକ ଏକ ନୂଆ ରୋଗର ଉତ୍ପତ୍ତି ଘଟିଛି, ଯେଉଁଥିରେ କିଛି ଲୋକ ଆକ୍ରାନ୍ତ ହେଲେଣି ବୋଲି ଆମ ପାଖରେ ଖବର ରହୁଛି। ଆଚ୍ଛା, ଏ ସ୍କ୍ରବ୍ ଟାଇଫସ୍ ପୁଣି କ'ଣ, ସେଇଟା କେମିତି ହୁଏ, ତାର କାରଣ କ'ଣ, ଏସବୁ ବିଷୟରେ ଟିକେ କହିବେ? ସ୍କ୍ରବ୍ ଟାଇଫସ୍ ଯଦିଓ ଏବେ ରିପୋର୍ଟିଂ ଅଧିକା ହେଉଛି, ଏହା ନୂଆ ରୋଗ ନୁହଁ। ଆର୍ଏମ୍ଆର୍ସିରେ ଆମେ ବିଗତ ବୋଧହୁଏ 7-8 ବର୍ଷ ହେଲାଣି ସ୍କ୍ରବ୍ ଟାଇଫସ୍ କେସ୍ ଦେଖୁଛୁ। ଏବଂ ପ୍ରଥମେ ଆମେ ଯେତେବେଳେ ସ୍କ୍ରବ୍ ଟାଇଫସ୍ ପାଇଲୁ, ସେତେବେଳେ ଆଗରୁ ମୁଁ କହୁଛି, ଯେତେବେଳେ ଜ୍ୱର ହେଉଥିଲା, ଜ୍ୱର ଯେତେବେଳେ ଭଲ ହେଉନଥିଲା, ବହୁତ ଲାଷ୍ଟକୁ ଆମର ସ୍କ୍ରବ୍ ଟାଇଫସ୍ର ଟେଷ୍ଟିଂ ପାଇଁ ଯାଉଥିଲା। It was by exclusion। ଯଦି କୌଣସି ଟାଇଫଏଡ୍ ନାହିଁ, ମ୍ୟାଲେରିଆ ନାହିଁ, କୌଣସି ରୋଗ ନାହିଁ, ତାପରେ ଆମେ ଶେଷରେ ସ୍କ୍ରବ୍ ଟାଇଫସ୍ ପାଇଁ ଦେଉଥିଲୁ। କିନ୍ତୁ ଏବେ ଯେହେତୁ ସବୁ ଡାକ୍ତରମାନେ ବା ସମସ୍ତେ ସେନ୍ସିଟାଇଜ୍ ହେଇଗଲେଣି ଏବଂ ସ୍କ୍ରବ୍ ଟାଇଫସ୍ର ଟେଷ୍ଟିଂ ମଧ୍ୟ ଆଭେଲେବଲ୍ ହେଇଗଲାଣି, ତ ଡାକ୍ତରମାନେ ଆମେ ଦେଖୁଛୁ 2 ଦିନ ଜ୍ୱର ବା ତୃତୀୟ ଦିନ ଜ୍ୱରରେ ସେମାନେ ସ୍କ୍ରବ୍ ଟାଇଫସ୍ ଟେଷ୍ଟିଂ ପାଇଁ ଦେଇ ଦେଉଛନ୍ତି, ଯାହାଫଳରେ କି ଆମର ଭଲ ଭାବରେ ରିପୋର୍ଟ, ଯେଉଁଟା ମୁଁ କହିବି ଗୋଟେ ଖୁବ୍ ଭଲ ଜିନିଷ, ଆମର ଭଲ ରିପୋର୍ଟିଂ ବି ହେଉଛି ଏବଂ କ୍ୱିକ୍ ଡାୟଗ୍ନୋସିସ୍ ହେଉଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ସ୍କ୍ରବ୍ ଟାଇଫସ୍ର ଚିକିତ୍ସା ଖୁବ୍ ସିମ୍ପଲ୍, ଡକ୍ସିସାଇକ୍ଲିନ୍ ଦେଇଦେବେ, ଭଲ ହେଇଯିବ। ଏବଂ ସ୍କ୍ରବ୍ ଟାଇଫସ୍ ଗୋଟେ, ଯାହା ତା ନାଁରୁ ଆପଣ ଜାଣିପାରୁଛନ୍ତି, ଇଏ ଗୋଟେ ଜୁନୋଟିକ୍ ଡିଜିଜ୍, ଯାହାକି ଆନିମଲ୍ରୁ ମଣିଷକୁ ହେଇଥାଏ ଏବଂ ଏଇଟା ଗୋଟେ ଟିକ୍ ବା ମାଇଟ୍ ଯେଉଁ ଆମେ କହୁ, ତା ଦ୍ୱାରା ଜନିତ ରୋଗ। ଏଇଟା ଗୋଟେ ରିକେଟସିଆଲ୍ ଇନଫେକ୍ସନ୍, ଏଇଟା ଭାଇରାଲ୍ ନୁହଁ, ମୁଁ ଏଠି ସମସ୍ତଙ୍କର ଅବଗତ କରିବା ପାଇଁ କହିଦେବି। ଏବଂ ଏଇଟା କେଉଁଠି ହୁଏ ନା ଯେତେବେଳେ ମୂଷା ଟିକ୍ ମାନେ ଆମର ମାଟିରେ ସବୁ, ବେସିକାଲି ସନ୍ତସନ୍ତିଆ ଏବଂ ଜମି ଯେଉଁଠି ଅଛି, ବେଶୀ ଚାଷ ଜମି ଅଛି, ସେଇଥିରେ ସେମାନେ ସବୁ ମାଟିରେ ରହିଥାନ୍ତି। ଏବଂ ଯେତେବେଳେ ସେମାନେ ଗୋଟେ ମୂଷାକୁ କାମୁଡ଼ି ଦିଅନ୍ତି, ସେ ମୂଷା ଯେତେବେଳେ ଇନଫେକ୍ଟେଡ୍ ହେଇଯାଏ ଏବଂ ସେଇ ମୂଷାରୁ ପୁଣି ଯେତେବେଳେ ଆପଣଙ୍କର ସେ ମାଇଟ୍ ନିଏ ଏବଂ ଯାହାଦ୍ୱାରା କି ମୂଷା ମାନେ ବା ଯେଉଁ ଆମର ରାଟ୍ ଯାହାକୁ କହୁ, ଇଏ ଗୋଟେ ରିଜର୍ଭରର କାମ କରିଥାଏ। ଏବଂ ମାଇଟ୍ର ସଂସ୍ପର୍ଶରେ, ଇନଫେକ୍ଟେଡ୍ ମାଇଟ୍ର ସଂସ୍ପର୍ଶରେ ଯେତେବେଳେ ମଣିଷମାନେ ଆସନ୍ତି, ଧରନ୍ତୁ ସେମାନେ ଗଲେ କୌଣସି ସନ୍ତସନ୍ତିଆ ଜାଗାକୁ କାମ କରିବା ପାଇଁ ଖାଲି ପାଦରେ ବା କୌଣସି ୱେଟଲ୍ୟାଣ୍ଡ ହଉ ବା କୌଣସି ମାଟିରେ ହାତ ଫାତ ମାରିଲେ ଛୁଆମାନେ, ତ ସେତେବେଳେ ସେମାନଙ୍କ ଦେହରେ ସେଇ ଲାର୍ଭା ଯେତେବେଳେ କାମୁଡ଼ିଥାଏ, ଆପଣ ଦେଖିବେ ଯେଉଁ ସ୍କ୍ରବ୍ ଟାଇଫସ୍ ପେସେଣ୍ଟମାନଙ୍କ ଦେହରେ ସ୍କିନ୍ରେ ଗୋଟେ ଛୋଟିଆ ଦାଗ ଥିବ, ଯାହାକୁ ଆମେ ଏସ୍କାର୍ କହୁ, ଯେଉଁଥିରେ କି ସେ ମାଇଟ୍ ତାଙ୍କୁ କାମୁଡ଼ିକି ତାଙ୍କ ଶରୀର ମଧ୍ୟରେ ପ୍ରବେଶ କରେ ଏବଂ ଶରୀରରେ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଇଥାଏ। ଆଚ୍ଛା, ଏଇ ରୋଗରୁ ପ୍ରତିରୋଧ କରିବା ପାଇଁ ଆମ ପାଖରେ ସାଧାରଣ ଲୋକମାନେ କ'ଣ କ'ଣ କଲେ ଏଥିରୁ ରକ୍ଷା ପାଇପାରିବେ? ସେଇ ପୁଣି ମୁଁ କହିବି, ଆମର ଯେଉଁ ସ୍ୱଚ୍ଛ ଭାରତ ଯାହାକି ଆମେ କରିଥିଲୁ, ହ୍ୟାଣ୍ଡ ହାଇଜିନ୍ ଏବଂ ହାଇଜିନ୍, ଯାହା କୋଭିଡ଼ ପାଇଁ ବି ଦରକାର, ଯାହା ଡାଇରିଆ ପାଇଁ ବି ଦରକାର, ଯାହା H1 ପାଇଁ ବି ଦରକାର ଏବଂ ଯାହା ଡେଙ୍ଗୁ ପାଇଁ ମଧ୍ୟ ଦରକାର, ସେମିତି ତାହା ସ୍କ୍ରବ୍ ଟାଇଫସ୍ ପାଇଁ ମଧ୍ୟ ଦରକାର। ନିଜ ପରିବେଶକୁ ଆମେ ଯେତେ ସଫାସୁତୁରା ରଖିପାରିବା ଏବଂ ହାତ ଫାତ ଧୋଇବା, ସୋ that ସେ ମାଇଟ୍ ଥିଲେ ବି ସେ ଛାଡ଼ିଯିବ। ଏବଂ ଦ୍ୱିତୀୟ କଥା ମୁଁ କହିବି, ଜ୍ୱର ଆସିଲା କ୍ଷଣି ବା କୌଣସି ପ୍ରକାର ଲକ୍ଷଣ ହେଲା କ୍ଷଣି ସାଙ୍ଗେ ସାଙ୍ଗେ ଟେଷ୍ଟ କରିଦେବାଟା ଖୁବ୍ ଦରକାର, କାରଣ ଆର ଚିକିତ୍ସା ଖୁବ୍ ଖୁବ୍ ସୁବିଧା ବା ଖୁବ୍ ସହଜ ଏବଂ ଅର୍ଲି ଡାୟଗ୍ନୋସିସ୍ ହେଲେ ବିଶେଷ କୌଣସି ପ୍ରକାର ଶରୀରରେ ଅସୁବିଧା ଦେଖାଯାଏ ନାହିଁ। ଆଚ୍ଛା, ୟାର ସାଧାରଣ ଲକ୍ଷଣ କ'ଣ ମ୍ୟାଡ଼ାମ୍? ସବୁ ଯାହା କହିଲେ, ଗୋଟେ ତ କହିଲେ ଯେ ସେଠି ଗୋଟେ ଏସ୍କାର ହେବ, ବାକି ଅନ୍ୟାନ୍ୟ କ'ଣ କ'ଣ ସବୁ ରହିଛି ଲକ୍ଷଣ, ଯେଉଁଟା ସାଧାରଣ ଲୋକ ଦେଖିଲେ ଜାଣିପାରିବ? ଏହାର ଲକ୍ଷଣ ଗୁଡ଼ିକ ଯେପରି ଅନ୍ୟ ଜ୍ୱର ଗୁଡ଼ିକ ଥାଏ, ଜ୍ୱର, ଦେହ ହାତ ବିନ୍ଧା, ମୁଣ୍ଡ ବିନ୍ଧା ଏବଂ ମ୍ୟାଲେଜ୍ ଯେଉଁଟାକୁ ଆମେ କହୁ, ଦେହ ହାତ ଖୁବ୍ ପେନ୍ ହେବ ଏବଂ ଜ୍ୱରଟି ଛାଡ଼ିବ ନାହିଁ। ଆପଣ ଫର୍ ଏକ୍ଜାମ୍ପଲ୍ ମାନେ ତାର ନିର୍ଦ୍ଦିଷ୍ଟ ଆଣ୍ଟିବାୟୋଟିକ୍ ଛଡ଼ା ବା ଡକ୍ସିସାଇକ୍ଲିନ୍ ଛଡ଼ା ଆପଣ ଆଉ ଯାହା ବି ଦେଉଥିଲେ, ସେ ଜ୍ୱରଟି ଯେତେବେଳେ ଛାଡ଼ିବ ନାହିଁ, ଆପଣ ଜାଣିପାରିବେ ଯେ ନିଶ୍ଚିତ ଭାବରେ ଏଇଟା ସ୍କ୍ରବ୍। ଏବଂ କ୍ଲିନିକାଲି ୟୁଜୁଆଲି ମୁଁ କହିବି, ଏଇଟା କ୍ଲିନିସିଆନ୍ ମାନେ ପ୍ରଥମେ ସେମାନେ ଜାଣିପାରନ୍ତି, ଡାୟଗ୍ନୋସିସ୍ କରନ୍ତି ଏବଂ ଟିକେ ଛୁଆମାନଙ୍କ ଦେହରେ ଭଲକି ଦେଖିବା ଦରକାର, ତାଙ୍କ ଦେହରେ ଦାଗଟି ଅଛି କି ନାହିଁ, ଯେଉଁ କାମୁଡ଼ା ଦାଗଟା ଅଛି କି ନାହିଁ, ତାକୁ ଟିକେ ଚେକ୍ କରିବାଟା ବହୁତ ଦରକାର, କାରଣ ସେ ଏସ୍କାରଟା ହେଉଛି କନଫର୍ମେଟରୀ ସାଇନ୍ ଅଫ୍ ଆମର ସ୍କ୍ରବ୍ ଟାଇଫସ୍। ଧନ୍ୟବାଦ ମ୍ୟାଡ଼ାମ୍। ଆଜି ଉଭୟ ଡେଙ୍ଗୁ ଏବଂ ସ୍କ୍ରବ୍ ଟାଇଫସ୍ ଏ ବାବଦରେ ଆମକୁ ବହୁତ ଗୁଡ଼ିଏ ସୂଚନା ଦେଲେ, ଯେଉଁଥିରୁ ଆମର ଭାଇ ଭଉଣୀମାନେ ତାଙ୍କର ଜ୍ଞାନ ବୃଦ୍ଧି କରିପାରିଥିବେ ଏବଂ ନିଜେ କେମିତି ନିଜକୁ ତା କବଳରୁ ରକ୍ଷା କରିବେ ସେ ବାବଦରେ ସତର୍କ ରହିବେ ବୋଲି ଆମର ବିଶ୍ୱାସ। ଧନ୍ୟବାଦ, ନମସ୍କାର।